ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ରାଇରଙ୍ଗପୁରରେ 1980 ମସିହାରେ ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ସ୍ଥାନୀୟ ଛଉ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ କଳାକାର କୃତିତ୍ୱ ଅର୍ଜନ କରି ଦେଶ ବିଦେଶରେ ନାଁ ଓ ଖ୍ୟାତି ଅର୍ଜନ କରିଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ ପରିଚାଳନାରେ ଏଠାରେ ଶିକ୍ଷାଦାନ ଚାଲୁ ରହିଛି। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଛଉ ନୃତ୍ୟ ଗୁରୁ ମହେଶ୍ୱର ମହାନ୍ତ ଏବଂ ସମ୍ପାଦକ ଦୁଷ୍ମନ୍ତ କୁମାର ବସା ଯୋଗ ଦେଇଥିଲେ। ଏହି ଉତ୍ସବରେ ରେଙ୍ଗାଳବେଡ଼ା ଛଉ, ଭଞ୍ଜଭୂମି ଛଉ ନୃତ୍ୟ କଳା ପରିଷଦ, ରେଙ୍ଗାଳବେଡ଼ା, ତିରିଙ୍ଗ, ବାମନୀ ପାହାଡ଼ ଛଉ, ଅଁଳାଯୋଡ଼ି ଏବଂ ସଙ୍ଗୀତ ନାଟକ ଏକାଡେମୀ ତାଲିମ କେନ୍ଦ୍ର ନୂଆଦିଲ୍ଲୀର କଳାକାର ବୃନ୍ଦ ଛଉ ନୃତ୍ୟ ପରିବେଷଣ କରିଥିଲେ। ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ 1980 ମସିହାରେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା। ଆମର ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତ। ତାଙ୍କ ସହିତ ସେହି ଦିନଠାରୁ ମୁଁ ଏହି ଅନୁଷ୍ଠାନ ସହିତ ଜଡ଼ିତ। 1998 ମସିହାରେ ସେତେବେଳେ ମୃତ୍ୟୁବରଣ କଲେ। ତା ପରଠାରୁ ମୁଁ ସମ୍ପାଦକ ଭାବରେ ଆଜି ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ସହଯୋଗୀମାନଙ୍କ ସହିତ ଚଳାଇ ଆସିଛୁ। ଏ ବର୍ଷ ଯେହେତୁ ସାଧାରଣ ନିର୍ବାଚନ ଅଛି, ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବାରୁ ଆମର ଯେ ସଭାପତି ସବ୍ କଲେକ୍ଟର ମହୋଦୟ ସେ ଅନୁମତି ମନା କଲେ ଯେଠି ଏ ବର୍ଷ ପାଇଁ ଆମେ ପାବ୍ଲିକ୍ ମିଟିଂ କରିପାରିବାନି କିମ୍ବା କୌଣସି ପାବ୍ଲିକ୍ ପ୍ରୋଗ୍ରାମ୍ କରିପାରିବୁ ନାହିଁ। ଇଲେକ୍ସନର କଟକଣା ଥିବାରୁ ଆମର ପ୍ରତିବର୍ଷ ଏପ୍ରିଲ 2, 3, 4 2-3 ହୁଏ କମ୍ପିଟିସନ୍ ଏବଂ 4 ତାରିଖ ଦିନ ହୁଏ ଆନୁଆଲ୍ ଫଙ୍କସନ୍। 2-3ରେ ଯେଉଁ କଳାକାର ଯେଉଁ ଅନୁଷ୍ଠାନ ମାନେ ନୃତ୍ୟ ପରିବେଷଣ କରନ୍ତି ସେମାନଙ୍କ ଭିତରୁ ଯେଉଁ ଶ୍ରେଷ୍ଠ 5ଟି ଦଳ ସେମାନେ ଯାଇ ଆମର ଚୈତ୍ର ପର୍ବରେ ମୟୂରଭଞ୍ଜର ବାରିପଦାଠାରେ ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଯେହେତୁ ଏ ବର୍ଷ ଇଲେକ୍ସନ୍ କଟକଣା ଅଛି, ତେଣୁ 2-3 ଆମେ ଏ ବର୍ଷ କମ୍ପିଟିସନ୍ କଲୁ ନାହିଁ। ଆଜି ଅନୁଷ୍ଠାନର ବାର୍ଷିକ ସମ୍ମିଳନୀ କରିଛୁ। ଏହି ସମ୍ମିଳନୀରେ ଗତ ବର୍ଷର ଯେଉଁମାନେ 5ଟି ଦଳ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ହୋଇଥିଲେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ସେଇମାନଙ୍କର ଆଶା ଭରସା, ସେହି କଳାକାରମାନଙ୍କର ପ୍ରଚେଷ୍ଟା, ଜନସାଧାରଣଙ୍କର ସହଯୋଗ ସହାନୁଭୂତିକୁ ନେଇ ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। এই ଯେଉଁ ଅନୁଷ୍ଠାନ ଏଠାକାର ପିଲାମାନେ ଆଜି ଦେଶ ବିଦେଶରେ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ନାଟକ ଦିଲ୍ଲୀର ଏଠି ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି, ଟ୍ରେନିଂ ସେଣ୍ଟର ଚାଲିଛି। 1994 ମସିହାରୁ ଚାଲିଥିଲା, 17ରେ ବନ୍ଦ ହୋଇଥିଲା, ପୁଣି ଆଉ ଥରେ ଏ ବର୍ଷଠାରୁ ଆରମ୍ଭ ହୋଇଛି। ତେଣୁ ଜନସାଧାରଣ, କଳାକାର ଏବଂ ଛଉ ଗୁରୁମାନଙ୍କର ଉତ୍ସାହ ପ୍ରେରଣାକୁ ସମ୍ବଳ କରି ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। ଆପଣମାନଙ୍କର ସହଯୋଗ ସହାନୁଭୂତି ସବୁବେଳେ ଏମିତି ଥାଉ। ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଆମେ ଏକାନ୍ତ କାମ୍ୟ କରୁ, କାହିଁକିନା ଏଇମାନଙ୍କ ମାଧ୍ୟମରେ ଆଜି ଆମେ ସାରା ପୃଥିବୀରେ ପ୍ରଚାରିତ ହୋଇପାରିଛୁ ଏବଂ ଏ ଅନୁଷ୍ଠାନକୁ ବଞ୍ଚି ରଖିପାରିଛୁ। ଧନ୍ୟବାଦ।